ସୋସିଆଲ ଏକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିକୁ ସମ୍ମାନିତ। ନୂଆପଡ଼ାସ୍ଥିତ ରାଜାଖଡ଼ିଆଲରେ ସମଲେଇ ସେନା ପଶ୍ଚିମ ଓଡ଼ିଶା ତରଫରୁ ଆୟୋଜିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ସୁପରିଚିତ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଏକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିକୁ WODC ମେମ୍ବର ଲମ୍ବୋଦର ନିଆଲଙ୍କ ହସ୍ତରେ ସମ୍ମାନିତ କରିଛନ୍ତି। ଉକ୍ତ ସମ୍ମାନକୁ ସଂଗଠନର ଜିଲ୍ଲା କାର୍ଯ୍ୟକର୍ତ୍ତା ବୀରେନ୍ଦ୍ର ଚୌଧୁରୀ, କାର୍ଯ୍ୟକାରୀ ସଭାପତି ମହେଶ୍ୱର ସୁନାନୀ, କୋକ୍ସରା ସଭାପତି ଲକ୍ଷ୍ମୀକାନ୍ତ ନାୟକ, ଭୁବନେଶ୍ୱର ବେମାଲ, ମହିଳା ଟିମ୍ରୁ ସୁନିତା ବାଗ ଗୁଡ଼ି ସମ୍ମାନପତ୍ର ଗ୍ରହଣ କରିଥିଲେ। ସଂଗଠନ ସମ୍ମାନିତ ହେବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛା ତଥା ଜିଲ୍ଲାବାସୀ ଅଭିନନ୍ଦନ ଜଣାଇଛନ୍ତି। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଓକେଏନ୍ ନ୍ୟୁଜ୍।